ମନରୁ ଲିଭୁନି ବାହନ ଗା ରେଳ ଦୁର୍ଘଟଣାର ଲୋମ ଟାଙ୍କୁରା ଦୃଶ୍ୟ ଆଖିରେ ନାଚି ଉଠୁଛି ସେଦିନର ସେ ଆର୍ତ୍ତ ଚିତ୍କାର ଆଉ କୁଢ଼ କୁଢ଼ ଶବ ସେଦିନ ସନ୍ଧ୍ୟାର ଘଟଣା ମନେ ପଡ଼ିଲେ ଏବେ ବି ଥରି ଉଠୁଛି ଛାତି ଏସବୁ ଭିତରେ କିନ୍ତୁ ଏହି ପାଞ୍ଚ ଜଣ ସାଙ୍ଗ ଯାହା କରି ଦେଖାଇଥିଲେ ତାହା ନିଶ୍ଚିତ ଭାବରେ ମାନବିକତାର ଜ୍ୱଳନ୍ତ ଉଦାହରଣ ଏମାନଙ୍କ ଏହି କାମ ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଧନ୍ୟବାଦ ଆସିଥିଲୁ ଆକ୍ଚୁଆଲି ସେବା କରିବା ପାଇଁ ଆମେ କିଛି ବୁଝିନଥିଲୁ ଦିନ ରାତି ଆମର ଯେଉଁ ରାତିରୁ ଆସିଲା ପାଖରୁ ସକାଳ 12 ପର୍ଯ୍ୟନ୍ତ ଆମେ ମେଡ଼ିକାଲରେ ବି ରହିଥିଲୁ ଇଭେନ୍ ବାହାନଗା ବି ଆସୁଛୁ ଇଭେନ୍ ନସିରେ ବି ଆମେ କାମ କରୁଛୁ ରାତିରେ ଯେଉଁ ଡେଡ୍ ବଡି ସବୁ ଆସିଲା ନସିରେ ଯେଉଁ ଆମର କଲେକ୍ଟର ସାର୍ ଯେଉଁ କରିଥିଲେ ନସିରେ ସବୁ ଡେଡ୍ ବଡି ରଖିବା ପାଇଁ ବ୍ୟବସ୍ଥା ତ ସେଠି ଆମେ ପ୍ରଥମେ ଆସିଥିଲୁ ବିଡ଼ିଓ ସାର୍ ଆମକୁ କହିଥିଲେ କି ଭଲ୍ୟୁଣ୍ଟିୟରିଂ କରନ୍ତୁ ଆପଣ ତ ଆମର କିଛି 7-8 ଜଣଙ୍କର ଟିମ୍ ଆସି ଆମେ ସେଠି ପହଞ୍ଚିଥିଲୁ ଆଉ ଆମେ ସେଠି ଭଲ୍ୟୁଣ୍ଟିୟରିଂ କରିଥିଲୁ ଗାଡ଼ି ଯେଉଁ ପିକଅପ୍ ଭ୍ୟାନ୍ ଲାଗିଥିଲା ଆମେ ତାକୁ ଖାଲି କରିଥିଲୁ କିଛି ତାପରେ ଆମେ ବାଲେଶ୍ୱର ପୁଣି ମେଡ଼ିକାଲ ଆସିଥିଲୁ ସେଠାରେ ଆସିଲା ପରେ ୱାର୍ଡ଼ରେ ରାତିରେ ବି ଆମେ ୱାର୍ଡ଼ରେ ଯେଉଁ ଡେଡ୍ ବଡି ବଗେରା ରଖିବା ମର୍ଚ୍ଚରେ ସେବା କରିବା ତ ଆମେ କେବଳ ସେଇ ଉପରେ ହିଁ ଧ୍ୟାନ ଦେଇଥିଲୁ ଆମେ କିଛି ଭାବିନୁ କି ଆମ ଭିଡ଼ିଓ ଭାଇରାଲ ହେବ ୟା କୌଣସି କି ଭିଡ଼ିଓ ବନିବ ଦୁର୍ଘଟଣାର ଖବର ଶୁଣି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏମାନେ କୁଢ଼ କୁଢ଼ ଶବକୁ ଦେଖି ଆଖିରେ ଲୁହ ଆସିଯାଉଥିଲା ତଥାପି ସାହସ ଜୋଟାଇ ଲାଗିପଡ଼ିଲେ ଶବ ଉଦ୍ଧାର କାର୍ଯ୍ୟରେ ଏ ଯୁବକମାନେ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ନବୀନ ସିଂହ ମେଘରାଜ ଦେ ସ୍ୱସ୍ତିକ ଦେବରାଜ ଦେ ଏବଂ ସୁଦର୍ଶନ ବାରିକ ଗଦାଗଦା ଶବକୁ ଉଦ୍ଧାର କରି ବାଲେଶ୍ୱର ହସ୍ପିଟାଲ ଓ ପରେ ନୋସି ପାର୍କକୁ ନେଇ ଶବ ସଂରକ୍ଷିତ ରଖିବା କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରିଥିଲେ ଏମାନେ ବର୍ତ୍ତମାନ ସ୍ଥିତି ଦେଖନ୍ତୁ ମାନେ ୟା ପରେ ଯେଉଁ ଥିଲା ୟା ଆଗ ଯେଉଁ ଇଭେଣ୍ଟ COVID-19 ସେଥିରେ ମୋ ମାଆଙ୍କର ଡେଥ୍ ହେଲା ତ ସେଥିରେ ମୁଁ ଯେଉଁ ଲାର୍ଜ ସ୍କେଲ୍ ଡେଥ୍ ଦେଖିଲି ତାପରେ ପରେ ଏଇଟା ମୋ ଲାଇଫ୍ରେ ଗୋଟେ ସେକେଣ୍ଡ ମାନେ ମାସ୍ କାର୍ନେ ଯେଉଁ କୁହାଯାଏ ମାସ୍ ଲେଭେଲର ଯେଉଁ ଡେଥ୍ ହୁଏ ତ ମୋ ପାଇଁ ସେ ଏଇ ଦୁଇଟାକୁ ଇନ୍ସିଡେଣ୍ଟ ଲାଇଫ୍ ଟାଇମ୍ ମେମୋରେବଲ୍ ରହିବ ତ ଏଜ୍ ଏ ସିଟିଜେନ୍ ଆମର ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଅଛି କନଷ୍ଟିଟ୍ୟୁସନ୍ ଆର୍ଟିକଲ୍ 51A ଚାର ନମ୍ବର ଡ୍ୟୁଟି ଆମକୁ କହୁଛି କି ଯେବେ ବି ଆମକୁ ଦେଶ ସେବା ପାଇଁ ଡକାଯାଉଛି ଆମକୁ ଯିବା କଥା ତ ସେଇ ସେତିକି ଭାବିକି ଆମେ ଦେଶ ସେବା କରିବା ପାଇଁ ଆଗେଇ ଆସିଲୁ ଆଉ ଏମିତି ଆଗେଇ ଆସିଲୁ କିନ୍ତୁ ଆପଣମାନେ ସ୍ୱତନ୍ତ୍ର ଚର୍ଚ୍ଚାକୁ କାହିଁକି ଆସିଲେ ବୋଲି ସେଟା ସାର୍ ଆମେ ଜାଣିନୁ କେମିତି ଚର୍ଚ୍ଚା କ'ଣ କେମିତି ଆମେ ଆଉ ଅନ୍ଧାଧୁନ କିଛି ସେମିତି ଫୋନ୍ ଭିଡ଼ିଓ ଫଟୋ ଫୁଟେଜ୍ କିଛି ନ ନେଇକି ଆମେ କାମ କରିଚାଲିଲୁ କାହିଁ ସମସ୍ତେ ତ ସମସ୍ତେ ଲାଗିଲେ ପେସେଣ୍ଟ ଯିଏ ଜିନ୍ଦା ଅଛନ୍ତି ବଟ୍ ମରିଥିବା ଲୋକଙ୍କୁ ଥଇଥାନ କରିବା ତାଙ୍କୁ ଠିକ୍ସେ ଗୋଟେ ଅର୍ଗାନାଇଜ୍ଡ ୱେରେ ରଖିବା ଯାହାଦ୍ୱାରା ନେକ୍ସଟ ମର୍ଣ୍ଣିଂକୁ ତାଙ୍କର ଯେଉଁ ରିଲେଟିଭ୍ସ ଆସିକି ତାକୁ ଭଲସେ ଖୋଜିପାରିବେ ସେ କାମ ପରେ ଆମେ ଲାଗିଲୁ ଆଉ ତାପରେ ପରେ ତା ଠିକ୍ ଦିନେ ପରେ ଆମେ ଲାଗିଗଲୁ ମାନେ କେମିତି ଗୋଟେ ଏନ୍ଜିଓ ସହିତ ଯୋଡ଼ିକି ଆମେ ଗୋଟେ କେମିତି ତାଙ୍କୁ ଗୋଟେ ଯାହାର ଡେଥ୍ ହେଇଛି ତାଙ୍କ ଘରବାଲାକୁ କେମିତି ତାଙ୍କ ଲାଇଭଲିହୁଡ଼ କଥା ବୁଝିବୁ ତା ପଛରେ ଆମେ ଏବେ ଲାଗିଛୁ ଆଉ ସେଇ ଇଏରେ କାମ କରିଛୁ ଏତିକିରେ ସରିନଥିଲା ତାଙ୍କ କାମ ରାତି ସାରା ଏମାନେ ଜଗି ରହିଥିଲେ ହସ୍ପିଟାଲ ନିକଟରେ ଆହତମାନଙ୍କ ନିକଟରେ ରହି ତାଙ୍କୁ ପାଣି ଯୋଗାଇବାଠୁ ଆରମ୍ଭ କରି ସବୁକିଛି ବୁଝୁଥିଲେ ବିପନ୍ନ ପରିବାର ଶବ ଖୋଜି ପାଉନଥିବା ବେଳେ ରାତି ଓ ପ୍ରଚଣ୍ଡ ତାତିକୁ ଖାତି ନ କରି ଏମାନେ ଶବ ଚିହ୍ନଟରେ ମଧ୍ୟ ସାହାଯ୍ୟ କରିଥିଲେ ହସ୍ପିଟାଲରେ ପହଞ୍ଚିଲା ପରେ ଆମେ ପ୍ରଥମେ ୱାର୍ଡ଼ ଗଲୁ ୱାର୍ଡ଼ରେ ବହୁତ ଲୋକଙ୍କୁ ଷ୍ଟ୍ରେଚର୍ରେ ନୋ ହିଁ ସେମାନଙ୍କ ଜୀବନ ଚାଲିଯାଇଥିଲା ତାପରେ ସେମାନଙ୍କୁ ଦେଖି ଆମେ ମର୍ଚୁରୀ ୱାର୍ଡ଼ ଗଲୁ କାହିଁକିନା ଆମକୁ ସେତେବେଳେ ବହୁତ ଜାଗାରୁ କଲ୍ ଆସୁଥିଲା ମେସେଜ୍ ଆସୁଥିଲା ଯେ ଆମର ଲୋକ ଆପଣ ଯଦି ପାଇଛନ୍ତି କାହିଁକିନା ଆମେ ସେତେବେଳେ ହ୍ୱାଟ୍ସଆପ୍ ଫେସବୁକ୍ରେ ଛାଡ଼ିଥିଲୁ ଯେ ଆପଣଙ୍କର ଯଦି କେହି ଲୋକ ଅଛନ୍ତି ତାହେଲେ ଆମକୁ ଜଣାନ୍ତୁ ବୋଲି ଆମକୁ କଲ୍ ଆସିଲା ଆମେ ମର୍ଚୁରୀ ୱାର୍ଡ଼ ଯାଇକି ଦେଖିଲୁ ତ ମର୍ଚୁରୀ ୱାର୍ଡ଼ରେ କଣ୍ଡିସନ୍ ଏହା କି ଯେ ମର୍ଚୁରୀ ୱାର୍ଡ଼ରେ ବାଲେଶ୍ୱରରେ ମାତ୍ର 6 ସିଟ୍ କିନ୍ତୁ ଶହ ଶହ ସବୁ ଆସି ସେଠି ପହଞ୍ଚୁଛନ୍ତି ତ ଆମକୁ ସେଠି ପ୍ରଶାସନ ଏମିତି କହିଲେ କି ଯେ ଆପଣ ଦୟାକରି ଟିକେ ହେଲ୍ପ କରନ୍ତୁ ସେଠି କେମିତି ଶବଗୁଡ଼ାକୁ ଉଠାଯାଇପାରିବ ତ ଆମେ ଚେଷ୍ଟା କରି ସେଠି ଶବଗୁଡ଼ାକୁ ଉଠାଇଲୁ ଆଉ ତାକୁ ନସି ସ୍ଥାନାନ୍ତରିତ କଲୁ ସେତେବେଳେ ନସିରେ ଯେଉଁ ବିଡ଼ିଓ ବସ୍ତା ବିଡ଼ିଓ ଆମକୁ ଆସି ସେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ପ୍ଲିଜ୍ ଭଲେଣ୍ଟିଅରିଂ କରନ୍ତୁ ଆମେ 7-8 ଜଣ ସାଙ୍ଗ ମିଶି ଭାଇମାନେ ମିଶି ଆମେ ଯାଇଗଲୁ ନସିକୁ ସେଠି ପୁରା ରାତି ସାରା ଆମେ ଆଇସ୍ ବେଡ଼୍ ଆଉ ଇଏ ପକାଇଛୁ ତାପରେ ଆମେ ସେଦିନ ପୁରା ରାତି ସାରା ସେଠି କାମ କରି ସକାଳୁ ଆମେ 2 ଟ୍ରକ୍ରେ ଭରିକି ଆସିଥିବା ଡେଡ୍ ବଡି ସେଠି ତ ଇଏ କରିଲୁ ସାର୍ କୌଣସି ସମାଜସେବା ସଂସ୍ଥା ସହିତ ଜଡ଼ିତ ନଥିଲେ ବି ସାହାଯ୍ୟ କରିବାର ମନୋବୃତ୍ତି ଏମାନଙ୍କୁ ଆଜି ମହାନ ସଜେଇ ଦେଇଛି ଏଇଭଳି କିଛି ଉଦ୍ୟମାନ ଯୁବକଙ୍କ ପାଇଁ ବାଲେଶ୍ୱର ଆଜି ସାରା ବିଶ୍ୱରେ ମହାନ ପାଲଟି ଯାଇଛି ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ ଅଭୟ ନ୍ୟୁଜ୍ ଓଡ଼ିଶା